नमस्कार अर्गस अपडेट को स्वागत करछु मै चिन्मय प्रथमे हेडलाइंस राज्य में हजारे टपिला दैनिक संक्रमण आज 1282 कोरोना पॉजिटिव चिन्हट क्वारंटीन 755 लोकल केस 527 सुंदरगढ़ सर्वाधिक 224 खोर्धार 192 संक्रमित चिन्हट कोरोना संक्रमण रे रोक पाई नुआ गाइडलाइन जारी छत्तीसगढ़ को समस्त प्रकार गाड़ी चलाचल बंद पाई निर्देश ओडिशा आसिबा को हेले कोविड नेगेटिव रिपोर्ट बाध्यतामूलक 72 घंटे आरटीपीसीआर ग्रहणीय नहले सप्ताहे क्वारंटाइन बलांगीर राजेन्द्र विश्वविद्यालय छात्रों को जंगल में माड़ मराजा घटना वीडियो वायरल पर निज आड़ मामला रुजू कर 6 जन को गिरफ्त कर पुलिस पूर्व शत्रुता को नहीं छात्रों को होता मणात्मक आक्रमण कोरोना कटकणारे आरंभ हेला मां तारिणी चैती यात्रा स्वतंत्र पूजा अर्चना सह मां सुनावेश अनुष्ठित 15 तारीख जाए चलो पर्व सेपटे जाजपुर में बारुणी मेला को बंद कला जिला प्रशासन संबलपुर सहरर धला जहर जबत 1.5 लाख टंकार ब्राउन सुगार सह 3 निशा व्यवसायी को गिरफ्त कला पुलिस नगद टंका सह 3 मोबाइल फोन जबत प्रधानमंत्री उन्मोचन करिबे ओडिशा इतिहास हिंदी अनुवाद उत्कल केसरी डॉक्टर हरिकृष्ण महताब का पुस्तक को अनुवाद करिछंती डॉक्टर शंकर लाल पुरोहित दिल्ली में पुस्तक उन्मोचन उत्सव में जोगदेवे केन्द्रमंत्री धर्मेन्द्र प्रधान भर्तृहरि महताब आगामी 4 दिन कालबैशाखी वर्षा विभिन्न स्थान में खसला पारद टिटलागढ़ सबुठार उत्तप्त सहर दिन सर्वोच्च तापमात्रा 42 डिग्री रेकर्ड शेषे आज आईपीएल महासमर चेन्नई में उद्घाटन मैच बैंगलोर को भेट मुंबई कोरोना कटक बिना दर्शक खेल वर्तमान संपूर्ण खबर बीएमसी हॉस्टल छाड़ा नोटिस को विरोध राजरास्ता को ओल्लैले उत्कल यूनिवर्सिटी छात्र छात्री जहां उत्कल विश्वविद्यालय छात्र छात्री धारणा हॉस्टल खाली करने निर्देश को तीव्र विरोध विश्वविद्यालय मुख्य फाटक धारण में बसिले हॉस्टल अंतवासी निर्देशनामा तुरंत प्रत्याहार करने को दावी होती कोरोना आड़े शिक्षानुष्ठान बंद नक दावी में अड़बसी छात्र छात्री राज्य में हजारे टपिला दैनिक संक्रमण आज 1282 कोरोना पॉजिटिव चिन्हट होती क्वारंटीन 755 और लोकल केस 527 चिन्हट होती आज सुंदरगढ़ सर्वाधिक 224 खोर्धार 192 संक्रमित चिन्हट होती सेपुर कलाहांडी 108 संक्रमित चिन्हट होती आज पॉजिटिव संख्या 3,40,808 को वृद्धि पाई राज्य में एक्टिव केस 5,941 में पहुंची सेपरे आज जनक जीवन नहीं महामारी मृतक जनक गंजाम जिलार बोली सूचना मिली यहसह मृत्यु संख्या 1924 को वृद्धि पाई कोरोना मुकाबला पाई कड़ा कटकणा राजधानी विभिन्न स्थान में पुलिस कड़ा चेकिंग एककालीन 20 स्थान में चढ़ाव कर पुलिस विभिन्न हाट और जनगहलीपूर्ण स्थान में पुलिस चेकिंग जारी रही सामाजिक दूरता मानु नथिबा एवं मास्क पिंधु नथिबा लोकों ठारु फाइन आदाय करा जाउछि राज्य में बढ़ुता कोरोना संक्रमण को नजर रखी नुआ गाइडलाइन जारी करी राज्य सरकार ओडिशा आसुथिले आरटीपीसीआर नेगेटिव रिपोर्ट बाध्यतामूलक ओडिशा को प्रवेश करिबार 72 घंटा पूर्वर रिपोर्ट ग्रहणीय ट्रेन बस एरोप्लेन घरोई गाड़ी पाई नियम लागू टेस्ट रिपोर्ट नथिले सप्ताहक पाई क्वारंटीन बाध्यतामूलक पुणी थरे टीएमसी खोलिबाकु जिलापालंकु निर्देश छत्तीसगढ़ ओडिशा मध्यरे चालुथिबा गाड़ी चलाचल बंद करिबाकु निर्देश होईछि सेपरि छत्तीसगढ़ को ट्रेन चलाचल बंद करिबा पाई रेलवे बोर्ड अध्यक्षंकु चिट्ठी लिखिथिले मुख्य शासन सचिव कोरोना वैक्सीन रो 2टी डोज नेथिबा व्यक्ति को ओडिशा को अनुमति दिया जिवो
बलांगीर राजेन्द्र विश्वविद्यालय छात्रों जंगल में माड़ मरा घटना वीडियो वायरल पर निज आड़ मामला रुजू कर छह जन को गिरफ्त कर पुलिस पूर्व शत्रुता को नहीं जड़े छात्र को मणातक आक्रमण करते किसी अणछात्र एक छात्र गोष्ठी और किसी अणछात्र कलेज पछपटे एक निछाटिया स्थान को नहीं मणातक आक्रमण कर एक वीडियो वायरल होबार लगी माड़ खाऊ छात्र जनक नाम बिहान अग्रवाल जमापड़ तेज यह घटना गत पांच तारीख में घटी सूचना मिली गत किसी दिन ते सहर हाथीसालपड़ा बिहान अग्रवाल कौन घटना को नहीं माड़ मारी छात्र गंडगोल घटी तेज प्रतिशोध परायण हो अन्य एक छात्र गोष्ठी किसी अणछात्र सहायत बिहान को विश्वविद्यालय कैंपस भितर जोर जबरदस्त उठाई नहीं कलेज पछपटे निछाटिया जगह प्रबल माड़ मारी तेज माड़ खाऊ छात्र जनक एकाकी बेले माड़ मारी गोष्ठी संख्या आठ रु दस जन भिडियो जमापड़ी से तीन रु चार अणछात्र जमापड़ तबे संपर्कित अधिक सूचना पाई हम सहित हम प्रतिनिधि तरुण साहू जोड़ी छथि। तरुण वर्तमान पुलिस रो कार्यानुष्ठान घटना नै कोन रहिछि? देखंतु चिन्मय, गत कालीर ए घटना जो जो भली हिसाब रे राजेन्द्र विश्वविद्यालय जन छात्र को एवं राजेन्द्र विश्वविद्यालय अन्य छात्र माने एवं किछि अन्य छात्र मिसिकी जंगल को नेकी तांकु बाड़ाबाड़ी करचंती पिटी चंती एवं लात गोईठा एपर कि बाड़ी रे अति अमानुषिक भाव रे आक्रमण करचंती जेपड़ी भाव रे 6 मिनिट रे ए वीडियो वायरल होउछि। वीडियो वायरल हेबार 24 घंटा बीती जाइले बलांगीर पुलिस हाथ खाली रही ना कौन जो छात्र मैंने बाड़ाबाड़ी करुँच आने की पचरा उचरा कर गिरफ्त करती तेज जो भाई भाव में गोटे छात्र को एभली भाव में आठ रु दस जन छात्र पिटा गोईठा मारवा बाड़ी में अति अमानुषिक भाव में आक्रमण कर तेज यही वीडियो वायरल होबार 24 घंटा पर पुलिस हाथ खाली रही है जहाँ को लेकिन बलांगीर सहर में प्रतिक्रिया प्रकाश पाई चिन्मयी सूचना था कि गत किसी दिन आगु एभली भाव में राजेन्द्र विश्वविद्यालय में जो सामने गेट लगी किसी दुर्बृत्त भांगी देते बर्तमान यही वीडियो वायरल होगापर बलांगीर पुलिस पारिया पणिया गोटे प्रकार प्रश्न चिन्ह लगाऊँच जब भाव में गोटे छात्र को आठ रु दस जन छात्र एभली भाव में अति अमानुषिक भाव में आक्रमण करुँचुंती लात गोईठा एपरिक तले गोड़े गोड़े आक्रमण करे वीडियो वायरल होबार 24 घंटा पर पुलिस कौन एक्शन व कार्यानुष्ठान अभियोग होगी बलांगीर में गोटे प्रकार मिश्र प्रतिक्रिया प्रकाश पाई चिन्मयी। तरुण वर्तमान सुधा पुलिस कौन प्रतिक्रिया आप हस्तगत हो देखो तो वीडियो वायरल होबार जेहेतु यही 6 मिनिट वीडियो दुईटी अच्छी तो ये वीडियो वायरल होबार मोबाइल को मोबाइल बलांगीर सहर से घूरी बुलू जहाँ को नहीं बर्तमान गोटे प्रकार मिश्र प्रतिक्रिया बलांगीर सहर से बुद्धिजीवी और शिक्षाविद मान छात्र प्रकाश पाँच किंतु पुलिस जेहेतु कौन जड़े हेले अभियोग करें जे माड़ खाऊ सी कौन थाना बलांगीर पुलिस लिखित अभियोग करना तेज पुलिस निज सोमोटो तदंत करने कथा जो छात्र माने वीडियो रे स्पष्ट देखा जाउची जो छात्र माने अछंती तांकु थाना को आनी की पचरा उचरा करबा कथा एवं तांकु जो भली भाबरे वीडियो को नै की तनाघना करबा कथा जो भली भाबरे तत्परता प्रकाश पाइबा कथा पुलिस तरफरु ता वर्तमान सुधा प्रकाश पाइ नै चिन्मय। तबे जो छात्र जनक माड़ खाउचंती तांको परिवार लोकंकर किछि प्रतिक्रिया आसुची की छात्रटी किछि प्रतिक्रिया रखुची जदियो से माने पुलिस रे एफआईआर करि नाहंती किंतु परिवार लोके गणमाध्यम सामना रे किबा कोनोसी स्थान रे किछि प्रतिक्रिया रखुचंती की घटना को नै देखंतु चिन्मय गत कालीर ए घटना वीडियो वायरल हेबा परे मध्ये परिवार बा जो छात्र माड़ खाउछन से मध्ये थाना रे लिखित अभियोग करूना कि गणमाध्यम सामना को वर्तमान सुधा आसी ना तेज परिवार तरफ ये घटना को लेकिन चुप रही कौन थाना बलांगीर पुलिस बा बलांगीर थाना टाउन थाना लिखित आकार अभियोग करना किंतु पुलिस निज आड़ जहाँ चर्चा हो पुलिस निज आड़ जेहेतु भाइराल वीडियो अन्य कौन भाइराल वीडियो को लेकिन जब भाव में पुलिस तत्परता प्रकाश पाई तदंत करने कथा करुला तेज बर्तमान ये बलांगीर जो छात्र जो राजेन्द्र विश्वविद्यालय छात्र को किसी अणछात्र बलांगीर राजेन्द्र विश्वविद्यालय छात्र मान जो भाव में बाड़ाबाड़ी करुँचिड पुलिस पाखे पहुंचा पर घटना को गुरुतर सह नेबार आवश्यक रही जो मैंने कांड घटाई से विरोध में दृढ़ कार्यानुष्ठान नेबार आवश्यकता रही। बहुत बहुत धन्यवाद तरुण आपण समस्त सूचना।
ଆଜିଠାରୁ ଘଟଗାଁ ମା ତାରିଣୀଙ୍କ 85ତମ ଚୈତି ପର୍ବ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଏହି ପର୍ବ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏ ଚାଲିବ। ଏଣୁ କରୋନାକୁ ଆଖି ଆଗରେ ରଖି ମନ୍ଦିର ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛି। ଚୈତି ପର୍ବ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆଜିଠାରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଭୋର ସକାଳୁ ମାଙ୍କ ସ୍ନାନ ପରେ ମାଜଣା ଓ ସୁନାବେଶ ହେବା ପରେ ମାଙ୍କ ଆଳତି ହୋଇଛି। ଆଳତି ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଆଜି ପୁରା ସକାଳ ଭୋରରୁ ମାଆଙ୍କର ଯେଉଁ ନୀତି ସ୍ନାନ ପୂଜା ହୁଏ, ମାର୍ଜଣା ସୁନାବେଶ ହୋଇଛି ମାଆଙ୍କର ଆଜିଠୁ। ଏହି ସୁନାବେଶ 7 ଦିନ ଧରିକି ମାଆଙ୍କର ଯେଉଁ ପର୍ବ ଚୈତି ପର୍ବରେ 7 ଦିନ ଧରିକି ଚାଲିବ। ବାକି ଜିଲ୍ଲା ପ୍ରଶାସନ ସହଯୋଗ ଆଉ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗ ମନ୍ଦିର କର୍ମଚାରୀମାନଙ୍କ ପାଇଁ ଦ୍ୱାରା ପୁରା ବ୍ୟାରିକେଡ୍ କରିକି ସୁରୁଖୁରୁରେ ଲାଇନ୍ କରିକି ଭକ୍ତଙ୍କ ଦର୍ଶନ କରାହେଉଛି। ଦର୍ଶନ ବି ଆରମ୍ଭ ହୋଇଗଲାଣି। କରୋନା କଟକଣା ପାଇଁ ଆମର ମାସ୍କ ଜରୁରୀ କରାହେଇଛି, ସାନିଟାଇଜର୍ କ୍ୟାବ୍ ଲାଗିଛି, ସାନିଟାଇଜ୍ ହେଇକି ସମସ୍ତେ ଆସୁଛନ୍ତି ଭିତରକୁ। ବାକି ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ପଣା ସଂକ୍ରାନ୍ତିରେ ଜିଲ୍ଲା ପ୍ରଶାସନ ଇଏ ନିର୍ଦ୍ଦେଶ କ୍ରମେ ସବୁ ବନ୍ଦ କରାହେଇଛି କରୋନା କଟକଣା ପାଇଁ। ଭକ୍ତ ଯେମିତି ଏକାଠି ନ ହେବେ ଆଉ ଯେମିତି ଦର୍ଶନ କରିକି ଶୀଘ୍ର ବାହାରକୁ ପଳାଇବେ ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ଆଜି ଯାଜପୁରରେ ହେବାକୁ ଥିବା ବାରୁଣୀ ମେଳାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତ୍ୟେକ ବର୍ଷ ମହାସମାରୋହରେ ବାରୁଣୀ ବୁଡ଼ ସହ ବାରୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ହେଲେ ପୂର୍ବ ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ଥିଲା ଏହି ବାରୁଣୀ ମେଳା। ପ୍ରସିଦ୍ଧ ବାରୁଣୀ ମେଳାକୁ ବନ୍ଦ କରିବା ସହ ଘାଟ ଏବଂ ତାହାର ସଂଲଗ୍ନ ଅଞ୍ଚଳରେ 184 ଧାରା ଲାଗୁ କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏହାସହ ଏପ୍ରିଲ ନିୟମାବଳୀ ଅନୁସାରେ 200 ଲୋକଙ୍କଠାରୁ ଅଧିକ ଲୋକଙ୍କ ସମାଗମ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନୋଟିସ୍ ଜାରି ହୋଇଛି। ସେଥିପାଇଁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଏବଂ ସଂଲଗ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ 184 ଧାରା ସହ ଲୋକଙ୍କ ଯାତାୟାତ ଉପରେ ରୋକ ଲଗାଇଛି। ନୂଆ ଚାଲ ଖେଳିବା ଆରମ୍ଭ କରିଦେଇଛି ଗ୍ୟାଙ୍ଗଷ୍ଟର ମୁକ୍ତାର ଅନ୍ସାରୀ। ଜେଲ୍ ଆଖପାଖରେ ବିଛାଇଛି କୁଖ୍ୟାତ ଅପରାଧୀ ଏବଂ ସାଫ୍ ସୁଟରଙ୍କ ନେଟୱାର୍କ। ୟୁପିର ବାନ୍ଦା ଜେଲ୍ରେ ରହି ଆଇନ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛି ମାଫିଆ ଡନ୍। ୟୁପି ପୋଲିସକୁ ମିଳିଥିବା ଗୁଇନ୍ଦା ସୂତ୍ର ଅନୁସାରେ ବାନ୍ଦା ଜେଲ୍ର ଆଖପାଖରେ ଏବେ ମୁକ୍ତାରର ଇଙ୍ଗିତରେ ପ୍ରାୟ 200 ସମର୍ଥକ ତଥା ଗୁଣ୍ଡାମାନେ ଏକାଠି ହୋଇଛନ୍ତି। ଡନ୍ର ଯୋଜନା ପଣ୍ଡ ପାଇଁ ମାଷ୍ଟର ପ୍ଲାନ୍କୁ ପ୍ରସ୍ତୁତ କରିଛି ୟୁପି ପୋଲିସ। ଚାଲ ଖେଳିବା ଆରମ୍ଭ କରି ଦେଇଛି ଗ୍ୟାଙ୍ଗଷ୍ଟର ମୁକ୍ତାର ଅନ୍ସାରୀ। ଜେଲ୍ ଆଖପାଖରେ ବିଛାଇଛି କୁଖ୍ୟାତ ଅପରାଧୀ ଏବଂ ସାର୍ପ ସୁଟରଙ୍କ ନେଟୱାର୍କ। ୟୁପିର ବାନ୍ଦା ଜେଲ୍ରେ ରହି ଆଇନ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛି ମାଫିଆ ଡନ୍। ଡନ୍ର ଯୋଜନା ପଣ୍ଡ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ୟୁପି ପୋଲିସ। କୁଖ୍ୟାତ ମାଫିଆ ଡନ୍ ତଥା ରାଜନେତା ମୁକ୍ତାର ଅନ୍ସାରୀକୁ ନେଇ 2019ରୁ ୟୁପି ଓ ପଞ୍ଜାବ ସରକାର ମଧ୍ୟରେ ଚାଲି ଆସିଥିବା ଆଇନଗତ ଯୁଦ୍ଧ ଶେଷ ହୋଇଛି। ମୋଟ 55 ଥର ଚେଷ୍ଟା କରିବା ପରେ ଶେଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ 7 ତାରିଖ ଦିନ ଭୋର ସମୟରେ ପଞ୍ଜାବରୁ ୟୁପିର ବାନ୍ଦା ଜେଲ୍କୁ ଆସିଛି ଗ୍ୟାଙ୍ଗଷ୍ଟର। ପଣ୍ଡ ହୋଇଛି ପଞ୍ଜାବ କଂଗ୍ରେସ ସରକାରର ମାଫିଆ ସୁରକ୍ଷା ଯୋଜନା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବେ ୟୁପିର ବାନ୍ଦା ଜେଲ୍ରେ ଥିବା ବେଳେ ସେଠାରେ ନିଜର ପୁରୁଣା ଚାଲ ଖେଳିବା ଆରମ୍ଭ କରିଦେଇଛି ମୁକ୍ତାର। ୟୁପି ପୋଲିସକୁ ମିଳିଥିବା ଗୁଇନ୍ଦା ସୂତ୍ର ଅନୁସାରେ ବାନ୍ଦା ଜେଲ୍ର ଆଖପାଖରେ ଏବେ ମୁକ୍ତାର ଇଙ୍ଗିତରେ ପ୍ରାୟ 200 ସମର୍ଥକ ତଥା ଗୁଣ୍ଡାମାନେ ଏକାଠି ହୋଇଛନ୍ତି। ସେମାନେ ସେହି ଅଞ୍ଚଳରେ ବିଭିନ୍ନ ଲୋକଙ୍କ ଘର ଭଡ଼ାରେ ନେଇ ରହିବା ଆରମ୍ଭ କରିଛନ୍ତି। ଜେଲ୍ରେ ଥିବା ନିଜ ବସ୍ର ଆଦେଶରେ ଯେକୌଣସି ସମୟରେ ଯେକୌଣସି କାମ କରିବାକୁ ପ୍ରସ୍ତୁତ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ମଧ୍ୟରେ ଅନେକ କୁଖ୍ୟାତ ଅପରାଧୀ ତଥା ସାର୍ପ ସୁଟର ମଧ୍ୟ ରହିଥିବାର ଜଣାପଡ଼ିଛି। ପୂର୍ବରୁ ୟୁପି ଏବଂ ପଞ୍ଜାବ ଜେଲ୍ରେ ଥିବାବେଳେ ମୁକ୍ତାର ଜେଲ୍ ଖାଦ୍ୟ ନ ଖାଇ ଘରୁ ଖାଦ୍ୟ ମଗାଇ ଖାଉଥିଲା ଏବଂ ଅତି ଅଶ ଆରାମରେ ବିତାଉଥିଲା ଜୀବନ। ଏବେ ୟୁପିରେ ଯୋଗୀ ସରକାର ମାଫିଆ ତଥା ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ଆଉ ଚଳିବନି ମୁକ୍ତାର ମନମାନି। ତଥାପି ତାକୁ ବିଭିନ୍ନ ଉପାୟରେ ସାହାଯ୍ୟ କରିବାକୁ ବାନ୍ଦାରେ ଏକାଠି ହେବାକୁ ଆରମ୍ଭ କରିଛନ୍ତି ତାର ଗ୍ୟାଙ୍ଗ। ଏ ବାବଦରେ ନିର୍ଭରଯୋଗ୍ୟ ସୂଚନା ପାଇବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ୟୁପି ପୋଲିସ। ବାନ୍ଦା ଜିଲ୍ଲା ପ୍ରଶାସନ ତରଫରୁ ଜେଲ୍ ପାଖାପାଖି ଥିବା ଘରମାନଙ୍କରେ କେଉଁମାନେ ନୂଆ ଭାବରେ ଘର ଭଡ଼ା ନେଇ ରହିଛନ୍ତି ବା ରହିବାର ଯୋଜନା କରୁଛନ୍ତି
से बाबद तथ्य संग्रह करा समस्त घर मालिक को नुआ भड़ाटिया सविशेष परिचय रखा सहित सेफिडेविट को थाना रे दाखल परामर्श दिया जाएगी। मुख्तार एवं यूपी बांदा जेल में 16 नंबर बाराक रोचे सेठे 24 घंटिया सुरक्षा बल मुतयन करा सहित सीसीटीवी कैमरा लगी लाइव फिड लखनऊ पुलिस हेडक्वार्टर को जोगाई देवर व्यवस्था होई निकटरे के अपराधी माने जेल को आसी किए मुकुली गतिविधि ट्रैक करा जाउची। मुख्तार को विभिन्न अपराधिक आईन सहित उत्तर प्रदेश गैंगस्टर एंड आंटी सोशल एक्टिविटीज प्रिवेंशन एक्ट बल गिरफ करितिबारु एथर मुकुलिबा सहज हेबनी। एहा छोडा मुख्तार भली राजनेतारु गैंगस्टर बनिथिबा अपराधी विरोध में कड़ा कार्यानुष्ठान नेउछंती योगी सरकार। मुख्तार रो परिवार कांग्रेस राजनीति सहित जड़ित थिबा बेले से निजे समाजवादी पार्टी और बहुजन समाज पार्टी तरफ रु 5 थर विधायक रही सारी। बीएमसी हॉस्टल छाड़ नोटिस को विरोध राजरास्ता को ओल्हैले उत्कल यूनिवर्सिटी छात्र छात्री जहां को नहीं उत्कल विश्वविद्यालय छात्र छात्री को धारणा हॉस्टल खाली करिबा निर्देश को तीव्र विरोध करिछंती छात्र छात्री। विश्वविद्यालय मुख्य फाटक रे धारणा रे बसिछंती हॉस्टल अंतेवासी निर्देशनामा तुरंत प्रत्याहार करबा को दाबी करिछंती। कोरोना आळरे शिक्षानुष्ठान बंद करबा दाबी रे अड़ी बसिछंती छात्र छात्री। तबे संपर्कित अधिक सूचना पाए हम सहित सीधा सड़क जोड़ी होती आम भुवनेश्वर प्रतिनिधि चिन्मयी साहू। चिन्मयी वर्तमान छात्र छात्री कौन दाबी करुछंती? निहत भाव में चिन्मय आम अच्छे उत्कल यूनिवर्सिटी जो बीएमसी पक्षर जो दुई दिन पूर्व जो नोटिस करा जाएगा कि बीएमसी जो मैंने यूनिवर्सिटी अंडर शिक्षा अनुष्ठान जो हॉस्टल छात्र छात्री मैंने अच्छा जदि एग्जाम नहीं तुरंत हॉस्टल खाली करूँ यह यूनिवर्सिटी छात्र छात्री मैंने आज राजरास्ता को ओल्लैं से आज समस्त छात्र छात्री मैंने राजरास्ता को ओल्लैं और आंदोलन राजरास्तार बस आम सहित कत छात्र छात्री सहित आम सीधा सड़क कथा जो मैंने कि आज राजरास्तार बस देखु जो भाई भाव में विगत दिन में राज्य सरकार शिक्षा विरोधी नीति कर पूर्वतन मान गत काली नोटिस कला बीएमसी कि समस्त यूनिवर्सिटी हॉस्टल खाली करने देखु पूर्व वर्ष आम 9 मास लॉकडाउन में रही देख कोविड संक्रमण कारण हॉस्टल बंद करने खाली करने निर्देश देते जदि कोविड संक्रमण हॉस्टल खाली बढ़ुची केवल शिक्षा अनुष्ठान बढ़ुची किंतु पिपिले निर्वाचन रैली हम मुख्यमंत्री पर्सनाल रैली हम सब जिनस हम कि शिक्षा अनुष्ठान बंद रिक्षा अनुष्ठान केवल करोना व्यापुच्छे पिला करोना व्यापुच हॉस्टल रे करोना व्यापुच बस चलुची मार्केट खोला अच्छी समस्त बुलूं बाहर परमिशन अच्छी किंतु शिक्षा अनुष्ठान खोला रे करोना व्यापुच आम दाबी अच्छी कि जदि शिक्षा अनुष्ठान बंद कर दुई वर्षर कोर्स भी आमको फेरस्त करा पुणी थे हॉस्टल भी फेरस्त करा आमको टीकाकरण सहित आम घर को जीवार व्यवस्था करा ना जदि से व्यवस्था करें हॉस्टल खोला खोली नियम कड़ाकड़ी कर आम रही किंतु पिपिले निर्वाचन चलू ताको बंद कर दू अन्य सब गुड़ बीएमसी जदि उत्कल यूनिवर्सिटी बंद करने को चेस्ट कर भुवनेश्वर को आम सटडाउन करूनी कौन पर लोक आज चलाचल कौन पर केवल शिक्षा विरोधी नीति शिक्षा विरोध में राज्य सरकार जापारे कि बेपार वणिज्य कमे पारे मद दोकान खोला रिपिली राली चलो निर्वाचन प्रचार चलो कि शिक्षा अनुष्ठान बंद करने षड्र कर पाला भविष्य अंधार को टेली देवाई बस छात्र
ଆମର ଦାବି ରହୁଛି, ଦେଖନ୍ତୁ ପିପିଲିରେ ଇଲେକ୍ସନ ଚାଲିଛି, ସେଠି କୋରୋନା ପ୍ରଭାବ ହେଉନି, କିନ୍ତୁ ରାଜ୍ୟ ସରକାରଙ୍କ ଆଖି ସବୁବେଳେ ବିଦ୍ୟା ଏବଂ ବିଶ୍ୱବିଦ୍ୟାଳୟ କ'ଣ ପାଇଁ? କ'ଣ ରାଜ୍ୟ ସରକାର ଚାହୁଁଛନ୍ତି? ଛାତ୍ରଛାତ୍ରୀମାନେ ମୂର୍ଖ ହୋଇଯାଆନ୍ତୁ, ଆଉ ତା'ର ଫାଇଦା ରାଜ୍ୟ ସରକାର ଉଠାନ୍ତୁ। ଆମେ ଚାହୁଁଛୁ ବିଦ୍ୟାଳୟ ଖୋଲା ରହୁ ଏବଂ ବିଶ୍ୱବିଦ୍ୟାଳୟ ଖୋଲା ରହୁ, ଛାତ୍ରଛାତ୍ରୀମାନେ ଯେଉଁ ମାନସିକ ଚାପକୁ ଯାଉଛନ୍ତି ସେଥିରୁ ମୁକ୍ତ ରୁହନ୍ତୁ। ସାର୍, ଆମର ଛାତ୍ରଛାତ୍ରୀଙ୍କର ଗୋଟିଏ ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଶିକ୍ଷାନୁଷ୍ଠାନକୁ ଡରୁଛନ୍ତି କ'ଣ ପାଇଁ? ଶିକ୍ଷା ଆଗ ନା ନିର୍ବାଚନ ଆଗ? ଆମ ବଦଳରେ ମଦ ଦୋକାନ ଖୋଲିବ, ମାଛ ହାଟ ଖୋଲିବ, ପରିବା ହାଟ ଖୋଲିବ, ବସ୍ରେ ଭର୍ତ୍ତି ହେଇକି ଲୋକମାନେ ଯିବେ, ନିର୍ବାଚନ ହେବ, 20,000 ଲୋକ ମିଶିକି ରାଜନୈତିକ ସମାବେଶ କରିବେ, କିନ୍ତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ହଷ୍ଟେଲ ବନ୍ଦ ରହିବ। ରାଜ୍ୟ ସରକାର କ'ଣ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଗରେ ଖେଳୁଛନ୍ତି? ଆମର ପ୍ରଶ୍ନ, କ'ଣ ପାଇଁ ଆମ ୟୁନିଭର୍ସିଟି ବନ୍ଦ ହେଇଛି? ଏବେ ଆମର ହଷ୍ଟେଲ ଖୋଲା ହେଇଛି, ବିଏମ୍ସି ଆମର ୟୁନିଭର୍ସିଟିକୁ ନୋଟିସ୍ ଦେଇଛି କି ହଷ୍ଟେଲ ବନ୍ଦ କରିବା ପାଇଁ। କ'ଣ ପାଇଁ ଆମର ଦାବି ପୂରଣ ହଉ? ନିହାତି ଭାବରେ ଯାହା ଶୁଣୁଥିଲେ ଚିନ୍ମୟୀ, ଆମ ସହିତ ଆଉ ଜଣେ ଛାତ୍ର ନେତା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ, ଓଡ଼ିଶା ସରକାର ସବୁବେଳେ ଛାତ୍ରମାନଙ୍କର ପୁରା ଛାତ୍ରମାନଙ୍କୁ ନଷ୍ଟ କରିବା ଲାଗିଛି। ଶିକ୍ଷାନୁଷ୍ଠାନ ବନ୍ଦ କରିବାର କିଛି ବି କାରଣ ନାହିଁ, ସେମାନେ ଗୋଟେ ମନମିକି ଚଲାଉଛନ୍ତି। ଯେତେ ପିପିଲିର ରାଜନୀତି ହେଇକି 2,000 ପିଲାଙ୍କର ସମାବାସ ହେଇପାରୁଛି, ତାହେଲେ ଶିକ୍ଷାନୁଷ୍ଠାନ କ'ଣ ପାଇଁ ବନ୍ଦ ହେବ? ଶିକ୍ଷାନୁଷ୍ଠାନ କ'ଣ ମାନେ ସେଠି କରୋନା ହେଉନି, ଏଠି କରୋନା ହେଇଯିବ? ତ ଓଡ଼ିଶା ସରକାର ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ଏମି ଗୋଟେ ମୁଖ୍ୟ ଭୂମିକା ରହିଛି ୟୁନିଭର୍ସିଟି ବନ୍ଦ କରେ, ତାହାକୁ ଆମେ କେବେ କଦାପି କରିବାକୁ ଦେବୁନି। ଆଉ ବିଏମ୍ସି ବିରୁଦ୍ଧରେ ଆମର ଆଜି ଏଇ ଆନ୍ଦୋଳନ, ଆଗକୁ ଖାଲି ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ସମସ୍ତ ବିଶ୍ୱବିଦ୍ୟାଳୟ କଲେଜରେ ଏଇ ଆନ୍ଦୋଳନ ତୀବ୍ର ଧରିବ। ନିଶ୍ଚିତ ଭାବରେ ଚିନ୍ମୟୀ, ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାସ୍ତବିକ ଭାବରେ ଛାତ୍ରମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି, ଯେ ତାଙ୍କର ଦାବି ହେଉଛି ସରକାର ଯେତେବେଳେ ମାର୍କେଟ ଖୋଲୁଛି ଏବଂ ନିର୍ବାଚନୀ ରାଲି ହେଉଛି ସେଠି କରୋନା ବ୍ୟାପୁନି, କିନ୍ତୁ ହଷ୍ଟେଲ ଶିକ୍ଷାନୁଷ୍ଠାନ କାହିଁକି ବନ୍ଦ କରୁଛନ୍ତି? ଯାହାକୁ ବିରୋଧ କରୁଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଏବଂ ସେମାନଙ୍କର ଦାବି ମଧ୍ୟ ରହିଛି ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିବେ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ସମସ୍ତ ସୂଚନା ଏବଂ ଚିତ୍ର ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଆଜି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକର ହୋଇଛି ହିନ୍ଦୀ ଅନୁବାଦ। ଦିଲ୍ଲୀ ଜନପଥ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ହରେକୃଷ୍ଣ ମହତାବ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏହି ପୁସ୍ତକ ଉନ୍ମୋଚନ କରାଯିବ। ଏହି ପୁସ୍ତକକୁ ହିନ୍ଦୀରେ ଅନୁବାଦ କରିଛନ୍ତି ବିଜେପି କଲେଜର ଅବସରପ୍ରାପ୍ତ ହିନ୍ଦୀ ଅଧ୍ୟାପକ ଡକ୍ଟର ଶଙ୍କରଲାଲ ପୁରୋହିତ। ହରେକୃଷ୍ଣ ମହତାବ ଫାଉଣ୍ଡେସନ ପକ୍ଷରୁ ପୁସ୍ତକ ପ୍ରକାଶିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିବେ। ପୁସ୍ତକ ଉନ୍ମୋଚନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, କେତେବେଳେ ସମୟ ରହିଛି ଯେତେବେଳେ ପୁସ୍ତକ ଉନ୍ମୋଚନ କରାଯିବ? କାରଣ ଏହା ହେଉଛି ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର କଥା। ଦେଖନ୍ତୁ, ଚିନ୍ମୟୀ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା ଏବଂ ବଡ଼ ଦିନ, କାହିଁକିନା ଓଡ଼ିଶାର ଯଦି କହିବେ ପ୍ରଥମ ଚିଫ୍ ମିନିଷ୍ଟର ହୁଅନ୍ତୁ ବା ରାଜ୍ୟ ବାହାରେ କେହି ଯଦି ଗଭର୍ଣ୍ଣର ହୋଇଥିଲେ ସେତେବେଳେ ସେ ହେଉଛନ୍ତି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ କହିଲେ ପୂର୍ବରୁ ଓଡ଼ିଶାକୁ ବଜାଉଥିଲା, କାହିଁକିନା ଦିଲ୍ଲୀ ଦରବାରରେ ଏବଂ ଜବାହରଲାଲ ନେହେରୁଙ୍କ କ୍ୟାବିନେଟ୍ରେ ସିଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେବଳ ତା ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୋଟିଏ ପରେ ଗୋଟିଏ ରାଜ୍ୟ ସାମିଲ ହୋଇଥିଲା, ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ତାଙ୍କର ଭୂମିକା ଯଦି କହିବେ ପ୍ରଗାଢ଼ ଥିଲା ଏବଂ ଜଣେ ବିଚକ୍ଷଣ ରାଜନୀତିଜ୍ଞ କେବଳ ନୁହେଁ, ଜଣେ ସାହିତ୍ୟିକ ଥିଲେ, ଜଣେ କବି ଥିଲେ, ଜଣେ ଲେଖକ ଥିଲେ, ଜଣେ ସାମ୍ବାଦିକ ମଧ୍ୟ ଥିଲେ। ଦେଖିବା ପାଇଁ ଚାହିଁବି ବାହାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଯେଉଁ ଆମ୍ବେଦକର ସେଣ୍ଟର ରହିଛି ତା ବାହାର ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଯେଉଁ ସାଧାରଣ ଲୋକ ରହିଛନ୍ତି ବା ଯେଉଁମାନେ ରୁଚି ରଖିଛନ୍ତି ଏହି ପ୍ରୋଗ୍ରାମ ପ୍ରତି, ସେମାନେ ଆସିକି ବର୍ତ୍ତମାନ ଧାଡ଼ିରେ ରହିଛନ୍ତି ଏବଂ ସିଧାସଳଖ ଯେଉଁ ଏସ୍ପିଜି କମାଣ୍ଡର ରହିଛନ୍ତି ଏବଂ ଦିଲ୍ଲୀ ପୁଲିସ ରହିଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବାହାର ଚିତ୍ର ଦେଖିବା ପାଇଁ ଚାହିଁବି ଯେଉଁ ଯବାନମାନେ ରହିଛନ୍ତି ସେମାନେ ମଧ୍ୟ ମୃତୟନ ହୋଇଛନ୍ତି। ପୁରା ରାସ୍ତାକୁ ଆଉ କିଛି ସମୟ ପରେ ମଧ୍ୟ ସିଲ୍ କରିଦିଆଯିବ, ଯେହେତୁ 11:30 ଲାଷ୍ଟ ଟାଇମ୍ ରହିଛି। ଯେଉଁମାନେ ବି ବାହାର ଲୋକ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ସେମାନଙ୍କ ଟାଇମ୍ ଲାଷ୍ଟ ଟାଇମ୍ ଯଦି କହିବେ 11:30 ପର୍ଯ୍ୟନ୍ତ ଫିକ୍ସ କରାଯାଇଛି। 11:30 ପରେ ଆଉ କୌଣସି ବାହାରର ଲୋକଙ୍କୁ ଏଲାଉ କରାଯିବ ନାହିଁ। କିଛି ବ୍ୟକ୍ତିବିଶେଷ ଅଛନ୍ତି ଆମ ସହିତ ସିଧାସଳଖ ଆଲୋଚନା କରିବା, ଇଏ ପ୍ରୋଗ୍ରାମ କେତେ ମହତ୍ତ୍ୱ ରଖୁଛି ସାର୍, କ'ଣ କହିବେ? ଇଏ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ, ବା ଯେଭଳି ଭାବେ ଯେଉଁ ଗୋଟେ ବହି ଥିଲା ପୂର୍ବରୁ ଓଡ଼ିଆ ଇଂଲିଶରେ ଥିଲା, ବର୍ତ୍ତମାନ ହିନ୍ଦୀ ଲାଙ୍ଗୁଏଜ୍ରେ ପରିବର୍ତ୍ତନ ହେବା ପରେ ଇଏ କେତେ ଆଦୃତି ଲାଭ କରିବ ବୋଲି ଆପଣ ଦେଖନ୍ତୁ। ହରେକୃଷ୍ଣ ମହତାବ ଖାଲି ଓଡ଼ିଶାର ଜଣେ ବିଖ୍ୟାତ ଲୋକ ନୁହନ୍ତି, ସେ ପ୍ରଥମ ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମ ତାପରେ ଯେତେବେଳେ ଓଡ଼ିଶା ଭାରତ ସ୍ୱାଧୀନ ହେଲା ସେ ପ୍ରଥମ ମୁଖ୍ୟମନ୍ତ୍ରୀ ବି ହେଲେ, ତାପରେ 56-61 ମୁଖ୍ୟମନ୍ତ୍ରୀ ବି ଥିଲେ। ସେ ଜଣେ ଓଡ଼ିଶାର ଜଣେ ଉତ୍କଳ କେଶରୀ, ସେ ବାଘ ସିଂହର ଲୋକ,
ଆଉ ତାଙ୍କୁ ଦୁନିଆ ବି ଜାଣିବା ଦରକାର, ଦୁନିଆ ବିଜୁ ପଟ୍ଟନାୟକ ଜାଣୁଛି, ୟାଙ୍କୁ ବି ଜାଣିବା ଦରକାର। ପରିସ୍ଥିତିରେ କୋଉଠି ନା କୋଉଠି ଟିକେ ଓଡ଼ିଶାରେ ତାଙ୍କ ଛାପଟା ହଜି ଯାଇଛି କି ବର୍ତ୍ତମାନ? ନାଇଁ ହଜିନି ତ, କିନ୍ତୁ ଅଛି, ଲୋକଙ୍କ ହୃଦୟରେ ଅଛି, ତାକୁ ପୁଣି ଉଦ୍ରେକ କରିବାକୁ ପଡ଼ିବ, ତାକୁ ପୁଣି ଆଉ ଥରେ ଲୋକଲୋଚନକୁ ଆଣିବାକୁ ପଡ଼ିବ, ବାହାର ଲୋକ ବି ଜାଣିବା ଦରକାର ଯେ ମହତାବ କି ରକମର ଲୋକ। ସେ ଯେଉଁ ଇତିହାସ ଲେଖିଛନ୍ତି, ସେ ଇତିହାସ ପଢ଼ିଲେ ଖାଲି ଲୋକମାନେ ମହତାବକୁ ଜାଣିବେନି, ମହତାବ ସହିତ ଓଡ଼ିଶାକୁ ବି ଜାଣିବେ। ଓଡ଼ିଶାର ଯେଉଁ ଐତିହ୍ୟ, ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯେଉଁ ବର୍ଣ୍ଣି ଓଡ଼ିଆମାନେ ଜାଣିଥିଲେ, ପାଇକମାନେ ଜାଣିଥିଲେ, ସବୁ ବିଷୟ ତାଙ୍କ ଇତିହାସରୁ ମିଳିବ, ଲୋକମାନେ ଜାଣିବେ ଓଡ଼ିଶା ବିଷୟରେ। ଯେଉଁ ଧରି ଆପଣ ଦିଲ୍ଲୀ ଦରବାରରେ କାମ କରୁଛନ୍ତି, ତ ଦିଲ୍ଲୀ ଦରବାରରେ ତାଙ୍କର କିଭଳି ଭୂମିକା ରହିଛି ବର୍ତ୍ତମାନ ପରିସ୍ଥିତିରେ, ବା ଲୋକ ବର୍ତ୍ତମାନ ତାଙ୍କୁ ସେଇଭଳି ମନେ ପକାଉଛନ୍ତି କି? ଦିଲ୍ଲୀ ଦରବାର ଆପଣ କେମିତି ଫିଲ୍ କରୁଛନ୍ତି? ଦେଖ, ଦିଲ୍ଲୀରେ ବି ଲୋକମାନେ ମହତାବଙ୍କ ନାଁ ବହୁତ ଉଚ୍ଚରେ ନିଅନ୍ତି, ଯଦିଓ ମହତାବଙ୍କୁ ବିକାଶ କରିବା ପାଇଁ ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଯଥା ପ୍ରୟାସ କରିନାହାନ୍ତି, ଓଡ଼ିଶା ସରକାର କରିବା ଦରକାର କରିନାହାନ୍ତି, କିନ୍ତୁ ଏଇଟା ଗୋଟେ ଛୋଟ ପ୍ରୟାସ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେ ମହତାବଙ୍କୁ କେମିତି ଲୋକଲୋଚନକୁ ଆଣିବେ, ଓଡ଼ିଆ ପର୍ଟିକୁଲାର ମହତାବଙ୍କ ଥ୍ରୁରେ ଓଡ଼ିଶାକୁ କେମିତି ଆଗକୁ ଆଣିବେ, ଲୋକମାନେ ଓଡ଼ିଶାର କେମିତି ଜାଣିବେ, ସେଇ ଯେଉଁ ପ୍ରୟାସ ସେଇଟା ହେଉଛି ବହୁତ ପ୍ରଶଂସନୀୟ। ଯୋଜନା ହୋଇଛି କିନ୍ତୁ ମହତାବଙ୍କ ନାଁରେ ସେମିତି କିଛି ଯୋଜନା ନାହିଁ, କିନ୍ତୁ ଦିଲ୍ଲୀରେ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ରାସ୍ତା କନଭର୍ଟ ହୋଇଛି ମହତାବଙ୍କ ନାଁରେ, ଯେଉଁଟା ମହତାବ ରୋଡ଼ ମଧ୍ୟ କୁହାଯାଉଛି, ସେଭଳି କିଛି ଯୋଜନା ମଧ୍ୟ ହେବା ଦରକାର, ତାଙ୍କ ନାଁରେ ହେବା ଦରକାର, ତାଙ୍କର ପ୍ରତିମୂର୍ତ୍ତି ହେବା ଦରକାର, ମହତାବ ଫାଉଣ୍ଡେସନ ରୂପେ ବହୁତ ମାନେ ତାଙ୍କୁ ଉଠେଇବା ଦରକାର, ତାପରେ ଓଡ଼ିଶାର ଯେଉଁ ଇତିହାସ ଓଡ଼ିଶା ସରକାର ସେଥିରେ ବି ମହତାବଙ୍କୁ ସମ୍ପୂର୍ଣ୍ଣ ସ୍ଥାନ ଦେବା ଦରକାର। ଖାଲି ଆମେ ଜଣେ ଦୁଇ ଜଣ ମହାପୁରୁଷଙ୍କୁ ନେଇ କେବେ ହେଲେ ଉପରକୁ ଉଠିପାରିନି, ଆମେ ମଲ୍ଟିପୁଲ ବହୁତ ମହାପୁରୁଷଙ୍କୁ ନେଇକି ବିଶ୍ୱରେ ଚିହ୍ନିବାକୁ ପଡ଼ିବ, ଭାରତରେ ଚିହ୍ନିବାକୁ ପଡ଼ିବ, ଆମର ହୃତ ଗୌରବକୁ ଫେରାଇ ଆଣିବାକୁ ପଡ଼ିବ। ନିଶ୍ଚିତ ଭାବେ ଭୂତ ଗୌରବ ଫେରିପାରିବ। ଆପଣ ଦେଖୁଥିବେ ବାହାରେ କିଭଳି ଭାବେ ଲାଇନ୍ ଲାଗି ରହିଛି, ଲୋକମାନେ ଭିତରକୁ ଯିବା ପାଇଁ ମଧ୍ୟ ଏଣ୍ଟ୍ରି କରିବା ପାଇଁ ରହିଛନ୍ତି, ଯେଉଁ ରହିଛନ୍ତି ନିଶ୍ଚିତ ଭାବରେ। ଗଗନ, ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଗୌରବର କଥା, ଯେହେତୁ ଓଡ଼ିଆ ଭାଷାର ଯେଉଁ ରହିଥିଲା ଇତିହାସ ତାହା ହିନ୍ଦୀରେ କନଭର୍ଟ ହେବା ପାଇଁ ଯାଉଛି, ଏବଂ ଏହା କେତେ ଆଦୃତ ହେବ ଏହା ହିଁ ଜଣାପଡ଼ିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ଯିଏ ଗୌରବ ଥିଲେ ତାଙ୍କ ଦ୍ୱାରା ଲେଖାଯାଇଥିବା ବହି ଆଜି ଉନ୍ମୋଚନ କରାଯାଉଛି, ଏହା ନିହାତି ପାଇଁ ଓଡ଼ିଶା ପାଇଁ ଏକ ଖୁସିର କଥା। ତେବେ ଆସିବା ପରବର୍ତ୍ତୀ ଖବରକୁ, କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କଟକରେ ବର୍ତ୍ତମାନ ଜୋରଦାର ହେଉଛି ଚେକିଂ, ଏନ୍ଫୋର୍ସମେଣ୍ଟ ଓ ମାସ୍କ ଚେକିଂ କରାଯାଉଛି। କଟକର ବଡ଼ ପରିବା ବଜାର ଛତ୍ର ବଜାରରେ ମଧ୍ୟ ଲୋକଙ୍କ ଭିଡ଼ ଏଡ଼ାଇବା ପାଇଁ ପରିବା ବଜାରକୁ ସମ୍ପ୍ରସାରିତ କରାଯାଇଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ବର୍ତ୍ତମାନର ଦୃଶ୍ୟ କ'ଣ ଆସୁଛି? ଧୀରେ ଧୀରେ ବୃଦ୍ଧି ପାଉଛି, ଆଜି ମଧ୍ୟ ଦେଖନ୍ତୁ 1200 ଟପିଛି, ଏବଂ କଟକ ସହର ଦେଖିବା ଆଜି ମଧ୍ୟ 63 ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚିନ୍ତାର କାରଣ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ, ଏବଂ ଜିଲ୍ଲା ପ୍ରଶାସନ ସତ୍ୟ ତତ୍ପର ଦେଖାଇଛି ଏବଂ ଏନ୍ଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି। ତା ସହିତ ଏନ୍ଫୋର୍ସମେଣ୍ଟ ସହିତ କଟକ କମିଶନ ପୋଲିସ ମଧ୍ୟ କଡ଼ାକଡ଼ି କରୁଛି, ଚେକିଂ ମାସ୍କ ଚେକିଂ ହେଉ, ଏବଂ ଯେଉଁଠି ଭିଡ଼ ସ୍ଥାନ ରହୁଛି ସେ ରଖୁଛନ୍ତି ନା ନାହିଁ। ଆମେ ରହିଛୁ ପରିବା ମାର୍କେଟ, ଯେଉଁଠି କୁହାଯାଏ ଛତ୍ର ବଜାର ହେଉଛି ବଡ଼ ପରିବା ମାର୍କେଟ, ସେଇଠି ଆମେ ଉପସ୍ଥିତ ଅଛୁ। ଏଠି ମଧ୍ୟ ଦେଖିବେ କିଛି ଲୋକ ମଧ୍ୟ ଅଛନ୍ତି, ସେଠାରେ ସମସ୍ତେ ମାସ୍କ ପରିଧାନ କରିଛନ୍ତି, ଏବଂ ଛତ୍ର ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ସୋସିଆଲ ଡିଷ୍ଟାନ୍ସ ରଖାଯିବ, ଲୋକ ଭିତରେ ଭିଡ଼ ନ ରହିବା, ସେଥିପାଇଁ ସମ୍ପ୍ରସାରଣ ମଧ୍ୟ କରାଯାଇଛି ମାର୍କେଟରୁ। ସିଧାସଳଖ ଆଲୋଚନା କରିବା, ଆମେ ସେ ସାଧାରଣ ସମ୍ପାଦକ ଅଛନ୍ତି ଛତ୍ର ବଜାରର, ସାର୍ କ'ଣ କହିବେ କିଭଳି ବ୍ୟବସ୍ଥା କରାଯାଇଛି ଛତ୍ର ବଜାର, କି ଲୋକ ଆସିବେ ସୁବିଧାରେ କିଣିବେ, ଭିଡ଼ ହେବନି, କ'ଣ କ'ଣ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି? ଆମର ଛତ୍ର ବଜାର ବ୍ୟବସାୟ ସଂଘ ତରଫରୁ ଆମର ଯେଉଁ କର୍ମକର୍ତ୍ତା ଭଲେଣ୍ଟିୟରମାନେ ଅଛନ୍ତି, ଆମର ମିଟିଂ ମାଧ୍ୟମରେ ଡିସିପିଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା, ସେଥିପାଇଁ ଏଇ ଯେଉଁ କୋଭିଡ଼କୁ କିପରି ଦୂରେଇବା ଆଉ କୋଭିଡ଼ ଆଗକୁ ନ ବଢ଼ିବ, ସେଥିପାଇଁ ଏଇ ଯେଉଁ ଛତ୍ର ବଜାର ବ୍ୟବସାୟ ମଣ୍ଡି ଅଛି, ଆର ଯେଉଁ ଛକଟା ଦେଖୁଥିଲେ ପୂର୍ବରୁ, ବର୍ତ୍ତମାନ ଯାହା ଦେଖନ୍ତୁ ଏଇଟା ପୁରା ଫାଙ୍କା କରିଦିଆଯାଇଛି, ଯାହାକି ଦୁଇ ସାଇଡ଼୍ରେ କେନାଲର ଦୁଇ ସାଇଡ଼୍କେ ଆମେ ସିଟ୍ କରିଦେଇଛୁ, ଆଉ କେନାଲ କରରେ ମଧ୍ୟ ଆମର ବ୍ୟବସାୟୀମାନଙ୍କୁ ବସେଇନୁ, ତା'ର ଅପୋଜିଟ୍ ସାଇଡ଼୍ରେ ବସେଇଛୁ, ରାସ୍ତାଟା କ୍ଲିୟର କରିଦେଇଛୁ, ଆଉ ଆମେ ସମସ୍ତଙ୍କୁ ଆମର ଛତ୍ର ବ୍ୟବସାୟ ସଂଘ ତରଫରୁ ମାସ୍କ ବଣ୍ଟନ କରାଯାଇଛି, ଆଉ ସଚେତନ ମଧ୍ୟ ଆୱାରନେସ୍ କରାଯାଉଛି, ମାଇକ୍ ଲଗାଯାଇଛି ଯେ ପ୍ରତି ଘଣ୍ଟାରେ ଘଣ୍ଟାରେ ମାଇକ୍ରେ ଆୱାରନେସ୍ କରାଯାଉଛି ଯେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ସାନିଟାଇଜର ବ୍ୟବହାର କରନ୍ତୁ। ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ନିବେଦନ କରୁଛୁ, ସେମାନେ ମାସ୍କ ପିନ୍ଧି ଆସି ପରିବାପତ୍ର ଆପଣ ଆନାଉନ୍ସ କରୁଥିଲେ, ମାଇକ୍ ଯେଉଁ ପ୍ରଚାର କରୁଥିଲେ, ମାସ୍କ ଯେଉଁମାନେ ପିନ୍ଧନ୍ତି ତାଙ୍କୁ ପରିବା ଦିଅନ୍ତୁ ନାହିଁ କି ମାସ୍କ ପିନ୍ଧନ୍ତୁ, ଆପଣ ମଧ୍ୟ ନିଜେ ମାସ୍କ ବାଣ୍ଟିଛନ୍ତି ଆଜି? ହଁ, ଆଜି ମଧ୍ୟ ଆମ ସଂଘ ତରଫରୁ ମାସ୍କ ବଣ୍ଟା ଯାଇଛି, ଆଉ ନିବେଦନ ମଧ୍ୟ କରାଯାଉଛି, ଆଉ ପ୍ରତି ଘଣ୍ଟା ଘଣ୍ଟା ଧରି ମଧ୍ୟ ମାଇକ୍ରେ ଆନାଉନ୍ସ କରାଯାଉଛି, ଆୱାରନେସ୍ କରାଯାଉଛି ଯେ ମାସ୍କ ସମସ୍ତେ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ରଖନ୍ତୁ, ଏସବୁ କଲେ ଆମେ ହେଉଛୁ ନିଶ୍ଚୟ ଏ ଯେଉଁ ଭୟ ବ୍ୟବସାୟର ଏକ ହବ୍ ସେଣ୍ଟର। ମାଲଗୋଦାମ କଥା କୁହନ୍ତୁ, ଛତ୍ର ବଜାର କଥା କୁହନ୍ତୁ, ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କୋଭିଡ଼କୁ ଦେଖି ବର୍ତ୍ତମାନ ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।
ଆଜି।